ପଙ୍କରୁ ପଦ୍ମ ଫୁଟିଲା ଭଳି ଦୁର୍ଗମ ଅଞ୍ଚଳର ଜଣେ ଆଦିବାସୀ ଯୁବକ ଓଡ଼ିଶୀ ନୃତ୍ୟ ପାଇଁ ଏବେ ଗାଁଠୁ ସହର ସବୁଠି ଚର୍ଚ୍ଚାରେ। ଗଜପତି ଜିଲ୍ଲା ମୋହନା ବ୍ଲକ ତମାଦୁଆ ଗାଁର ରବିଶଙ୍କର ମାଝୀ ବାପା ସତ୍ୟନାରାୟଣ ମାଝୀ ଚାଲିଯିବା ପରେ ତାଙ୍କୁ ସମ୍ଭାଳିବାକୁ ପଡ଼ିଛି ମା, ଦୁଇ ଭାଇ ଓ ତିନି ଭଉଣୀଙ୍କ ଦାୟିତ୍ୱ। କିନ୍ତୁ ପିଲାଟି ଦିନରୁ ନୃତ୍ୟ ପ୍ରତି ରୁଚି ରଖୁଥିବା ରବିଶଙ୍କର ଓଡ଼ିଶୀ ନୃତ୍ୟ କିନ୍ତୁ ଛାଡ଼ିନଥିଲେ। ଓଡ଼ିଶୀ ନୃତ୍ୟ କ'ଣ ମୁଁ ଓଡ଼ିଶାର ଓଖିନ ତ ମୁଁ ଜାଣିନଥିଲି, କିନ୍ତୁ ଓଡ଼ିଶାର ବିଭିନ୍ନ ପୌରାଣିକ ନାଚ ଏସବୁ ଦେଖିଲେ ମୁଁ ଗୋଟେ ଅଲଗା ନ ବୁଝିଲେ ମୋତେ ଗୋଟେ ଆକର୍ଷଣ ଆସେ, ପୁରା ମାନେ ଏକଲରେ ଦେଖୁଥାଏ। ତ ଏହିପରି ଭାବରେ ଧୀରେ ଧୀରେ ମୋର ସ୍କୁଲ ସମୟ ସରିଗଲା, ଆଉ ତା'ପରେ ମୁଁ କଲେଜ ଗଲି ବରହମପୁର ପାଠ ପଢ଼ିବା ପାଇଁ। ସେଇଠି ମଧ୍ୟ ବିଭିନ୍ନ ସ୍ଥାନ ଓଡ଼ିଶାର ମାନେ କାର୍ଯ୍ୟକ୍ରମ ହେଉଥାଏ, କିନ୍ତୁ ସେଇଠି ମୁଁ ଦେଖୁଥାଏ, ଦେଖିଲେ ପରେ ମାନେ ପୁରା ଚୁମ୍ବକ ପରେ ଲାଗି ରହିଥାଏ, ମୁଁ କିଛି ବୁଝୁନଥାଏ, ତଥାପି ମୁଁ ପୁରା ମାନେ ଦେଖୁଥାଏ ତାକୁ ସବୁବେଳେ ଏଇଟା କେମିତି ହେଉଛି କ'ଣ ହେଉଛି। 2007 ମସିହାରେ ଉଚ୍ଚ ଶିକ୍ଷା ପାଇଁ ବ୍ରହ୍ମପୁର ଯାଇ ସେଠି ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କଲେ। ପରେ 2012 ଭୁବନେଶ୍ୱର ନୃତ୍ୟାୟନ ଅନୁଷ୍ଠାନରେ ଯୋଗଦେଇ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କଠାରୁ ନୃତ୍ୟ ଶିକ୍ଷା କଲେ। ଏବେ ସେ ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ବେଶ ସୁନାମ ଅର୍ଜନ କରିପାରିଛନ୍ତି। ଆମ ଗାଁ ଗହଳି ମାନଙ୍କରେ ବହୁତ ମାନେ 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 ପ୍ରତିଭା ଅଛନ୍ତି, ସେ ପରିବେଶ ମାନେ ପାଇପାରୁନାହାନ୍ତି, ଆଉ ସେଇ ହିସାବରେ ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ସେମାନଙ୍କ ପାଇଁ ବୋଲେ। ଯଦି କିଛି ସୁଯୋଗ ମିଳିବ ଆମ ଏଇ ଅଞ୍ଚଳରେ କିଛି ଅନୁଷ୍ଠାନ ଖୋଲାଯିବ, ତାହେଲେ ସେଠି ନିହାତି ମୁଁ ଶିଖେଇବି ସେମାନଙ୍କୁ। ତ ଆଚ୍ଛା, ଯେଉଁ ଆପଣ ବର୍ତ୍ତମାନ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, କାହାକୁ ଶ୍ରେୟ ଦେବେ ଏ ବିଷୟରେ? ସାର୍ ଏତେ ପ୍ରଥମେ ବାପା ମାଆଙ୍କୁ ଦେବି, ତା ସହିତ ନିଜ ଗୁରୁଜନଙ୍କୁ ମଧ୍ୟ ଦେବି ସେମାନଙ୍କ ହାତରେ, ଆଉ କିଛି ମୋର ବଡ଼ ବଡ଼ ଭାଇମାନେ ଅଛନ୍ତି ସେମାନେ। ମୁଁ ତ ଏ ରାସ୍ତାରେ ଗଲି, କିନ୍ତୁ ଠିକ୍ ଭାବରେ ମୁଁ କେମିତି ସେ ଲାଇନ୍ ଯିବି, ମାନେ ଏ ରାସ୍ତାରେ ଯାଇ ମୋତେ ବହୁତ ଲୋକମାନେ ମଧ୍ୟ ଏପଟରେ ହେଇଯାଆନ୍ତି ମୋତେ। ରବିଶଙ୍କର ଏବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଏକ ସରକାରୀ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି, ଆଉ ନିଜ ଉଦ୍ୟମରେ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଘରକୁ ଆସିଲେ ଲାଗି ପଡ଼ନ୍ତି ବାଡ଼ି ବଗିଚା କାମରେ। ଆଉ ପୁଅ ଏତିକି ଦୂର ଆଗକୁ ଯାଇଛି ବୋଲି ମୁଁ ନିଜକୁ ନିଜେ ବହୁତ ଗର୍ବିତ। ଆଉ ସିଏ ତାର ସେ ନାଚ ପ୍ରୋଗ୍ରାମ ସବୁ ସାରିକି ଘରକୁ ଆସେ, ଆସିଲା ପରେ ଘର କାମ ଧାମ ସବୁ ଚାଷବାସ, ଗାଈ ଚରେ, ଆଉ ହଳ ଲଙ୍ଗଳ ମଧ୍ୟ ସବୁ ଚାଷବାସ ସବୁ କରେ। ଚାଷ ପ୍ରତି ବି ପ୍ରିୟ, ଅନ୍ୟାନ୍ୟ କଳା ପ୍ରତି ମଧ୍ୟ ତାର ପ୍ରିୟ ଅଛି। ଆଉ ଘରକୁ ଆସିଲେ କେବେ ତୁଚ୍ଛା ରହେନି, ବହୁତ ପରିଶ୍ରମ କରେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଜଗତରେ ତାର ସୁନାମ ଅର୍ଜନ ଲାଭ ହେଇଛି ଏବଂ ସେଇଟାକୁ ଆମେ ଦେଖି ବହୁତ ଖୁସି ଅଛୁ। ଅଞ୍ଚଳବାସୀ ମଧ୍ୟ ଆମେ ଗର୍ବିତ, ଆମେ ତାର ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହିସାବରେ ସେ ପରିଗଣିତ ହେଲେଣି। ଏଭଳି ଅନେକ ଯୁବକମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ଗ୍ରାମରେ ଅଛନ୍ତି, ଯେଉଁମାନେ ବଣ ପାହାଡ଼ରେ ଅଛନ୍ତି, ସେଭଳି ବ୍ୟକ୍ତିକୁ ସରକାର ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କଲେ ଆଗକୁ ଏଭଳି ଯୁବକମାନେ, ଏଭଳି ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଆଗକୁ ବଢ଼ିପାରିବେ। ଆଗକୁ ମଧ୍ୟ ସେମାନେ ବହୁତ କିଛି ଦେଶ ପାଇଁ, ଅଞ୍ଚଳ ପାଇଁ, ଏରିଆ ପାଇଁ ସୁନାମ ଅର୍ଜନ କରିପାରିବେ। ରବିଶଙ୍କରଙ୍କର ଓଡ଼ିଶୀ ନୃତ୍ୟକଳା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହେବା ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ମେଧାବୃତ୍ତି ପାଉଛନ୍ତି, ତା ସହ ଦୂରଦର୍ଶନ ପକ୍ଷରୁ ନିୟମିତ କଳାକାରର ସ୍ୱୀକୃତି ପାଇଛନ୍ତି। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥାଇ ମଧ୍ୟ ଜଣେ ଆଦିବାସୀ ଯୁବକ ନିଜର ଦକ୍ଷତା ବଳରେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି, ଏହାଠାରୁ ଗର୍ବର ବିଷୟ ଆଉ କ'ଣ ହୋଇପାରେ? ଗଜପତି ଜିଲ୍ଲା ମୋହନାରୁ ମିହିର କୁମାର ଜତିଙ୍କ ରିପୋର୍ଟ, ଓଟିଭି।